ଭାଇ ମାନେ ବର୍ତ୍ତମାନ ମୁଁ ଆସିଛି ବଳେଶ୍ୱର ଧୂଳେଶ୍ୱର ବାବା ଅଛନ୍ତି ଏଠି ଶିବଙ୍କର ଏଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଧୂଳେଶ୍ୱର ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଏଠି ରାଧାକୃଷ୍ଣଙ୍କର ବି ଅଛନ୍ତି ଦେଖନ୍ତୁ କେତେ ବଢ଼ିଆ ଦେଖା ଦେଖନ୍ତୁ ଏ ଗେଟ୍ଟା ଆପଣ ଦେଖନ୍ତୁ ଗେଟ୍ଟା କେତେ ବଢ଼ିଆ ଦେଖାଯାଉଛି ପାର୍କ ଭଳିଆ ବି ହେଇଛି ଚାଲନ୍ତୁ ଯିବା ଭିତରକୁ ଦେଖିବା କେତେ ବଢ଼ିଆ ହେଇଛି ଏଇ ଦେଖନ୍ତୁ ପୁରା ପାର୍କ ଟାଇପ୍ ରହିଛି ମନ୍ଦିର ଭିତରେ ଏଇଠି ଦେଖନ୍ତୁ ପୁରା ମୟୂରଟା ଦେଖନ୍ତୁ କେତେ ବଢ଼ିଆ କରାହେଇଛି ଏଠି ପାଣି ବି ପଡ଼ୁଛି ବଢ଼ିଆ ଜାଗାଟା ଆପଣ ବି ଆସନ୍ତୁ ଏଠି ବୁଲିକି ଯାଆନ୍ତୁ ବଢ଼ିଆ ଲାଗିବ ତା ବାବାଙ୍କ ମନ୍ଦିର ଧୂଳେଶ୍ୱର ବାବାଙ୍କ ମନ୍ଦିର ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଠି ହନୁମାନ ବି ଅଛନ୍ତି ଗେଟ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗଛ ସବୁ ପ୍ରକାରର ଲାଗିଛି ଏଠି ହନୁମାନ ଅଛନ୍ତି ଦେଖନ୍ତୁ ଏଠି ହନୁମାନ ଅଛନ୍ତି ଶ୍ରୀ ଜଗନ୍ନାଥ ବି ଅଛନ୍ତି ଦେଖନ୍ତୁ ବାବା ଧୂଳେଶ୍ୱର ଅଛନ୍ତି ଏଠି ବାବା ଧୂଳେଶ୍ୱର ଅଛନ୍ତି ବଢ଼ିଆ ଲାଗୁଛି ଦେଖନ୍ତୁ ମନ୍ଦିର ଚାରିପଟେ ଦେଖନ୍ତୁ
ଦୂରରୁ ଆପଣଙ୍କୁ ବଢ଼ିଆ ଲାଗିବ। ଏପଟେ ମା ବରୁଣେଇ ଅଛନ୍ତି, ଅନ୍ଧାର ଅଛି।